ଯେ ଯେଉଁ ଘା ଯେ ମା ସମଲେଇ ମା ସମଲେଇ କୃପା ବୁଡ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ କୃତୁଟେ ଥାଉ ଆପଣମାନେ ସବୁ ଭଲ ଥି ଗାଁ ତ ୱେଲକମ୍ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି ତ ଦେଖବାର କହୁଥିବି ଏଇଟା ଆମର କରୁଣାକର ଷ୍ଟାଚ୍ୟୁ ହେ ତେଣୁ ଏଇଟା ହନୁମାନ ମନ୍ଦିର ହେନୁ ଏବା ମୋର ସ୍କୁଲ ସ୍କୁଲକେ ଦେଖିଲେ ମୋତେ ମୋର ଛୁଆଦିନର ଦେହ ମନେ ପଡ଼ିଯାଇଛି ଏଇଟା ମୋର ସ୍କୁଲ ହେ ହେନୁ ଆମେ ଏଇଟା ବାହାରି ପଡ଼ିଲୁ କୁଚିଣ୍ଡା କୁଲାଇବିରାନୁ କାଲି ମୋତେ ଆସିବାର ଅଛେ ବଣେଇ ଆମର ଘରକେ ତ ଜୁନୁଦା ମୋତେ ଆଣି ଛାଡ଼ୁଥିଲେ ସେ ଦୁଇ ବାପାଟା ବାହାରି ସାରିଥିଲେ ନ ଆମ ନୁ ଆଗ ବାହାରିଲେ ଆମେ ପଛେ ବାହାରିଲୁ ତ ଦାଦା ଏଇଟା ମୋତେ ସବୁଥର ଜୁନୁଦାକେ କହିଛି ଏଇଟା ସୁବିଧା ହେ କୁଚିଣ୍ଡା ନ ବସ୍ ଧରିଲେ ନା ତ ଆମର ବଣେଇକେ ବସ୍ 8:15 ଲାଗି ଆସି ତ ପହଞ୍ଚିଗଲୁ ପୁରୀ ଏଇଟା ଆମେ ବଡ଼ ବାହାର ନାଇଁ 8:15 କୁଚିଣ୍ଡାରେ ବସ୍ମୁ ତ 11:30 ପହଞ୍ଚି ଆସି ବଣେଇ ତ ଦେଖୁନ୍ ସକାଳ ବଣିଆ ଥଣ୍ଡା ଥଣ୍ଡା କରିଥିଲା ଏଇଟା ଆସବାର ଘରୁ କୁଚିଣ୍ଡାକେ ଆସବାରକେ କେତେ ଖରା କାଟିଦେଲାନ ଆଉ ଯେନ୍ ଯେନ୍ ଖରା ହେଉଛି ଭୀଷଣ ଯେ କହୁଥିଲି ନ ବିଧିତା ଲାଗିଯାଉଛେ ପୁରା କେନ୍ସିନିକେ ଯିବାର ଆଇବାରକେ ପିଛା ନି ଲାଗବାର କିନ୍ତୁ ଚୈତ ପୁନି ବୟଲ ଯାତ୍ରା ହେଲା କି ଦଶହରା ହେଲା ନାଇଁ ମୋର ମନ ଆମର ଘରେ ନି ଠହରେ ମୁଇଁ ଖାଲି ଘରକେ ଯିବାରକେ କୁତୁର କୁତୁର ହେଇଯାଉଥାଇସି ମାନେ ମୋର ମନ ଇନ ନି ରହେ ମୁଇଁ ନଥିଲେ ବି ତ ଦେଖନ୍ତୁ ଏଇଟା ପହଞ୍ଚିଗଲୁ ଫାଇନାଲି ଆମର କୁଚିଣ୍ଡା ବସ୍ ଷ୍ଟାଣ୍ଡ ବସ୍ ମାନେ କେତେ ଲାଗିଲା ଠିଆ ହେଇଛେ ଯାହା ଯେତିକି ବେଲେ ଟାଇମ୍ ଯିବା ଚାଲବା ତ ଏଇଟା ଆମେ ପହଞ୍ଚିଥିଲୁ ନ ଆଉ ସେ ଦୁଇ ବାପାଟା ଆମନୁ ଆଗରୁ ବାହାରି ଆଗୁନୁ ବାହାରିଲେ ଆଗରୁ ହେଲେନି ପହଞ୍ଚିଥାଏ ଯାହା ହେଲେ ହେଠାନେ ବଡ଼ ବାହାର ନ ସେମାନେ ତେଲ ଭରୁଥିଲେ ଲେଖେ ଲାଗୁଛେ ତ ଦୁଇ ବାପାଟା ଆସିଲେ ହେନୁ ମୋର ବସ୍ ଟାଇମ୍ ହେଇଯାଇଥିଲା ନ ମୁଇଁ ବସ୍ତି ବସିବି ଆଉ ସେମାନେ ଗାଡ଼ିଥି ଯିବେ ଯେନୁ ଗାଁନୁ ମୋତେ ଛାଡ଼ିକରି ପଲାଲେ ଆଉ ସାମାନ ପତ୍ର ଏତକା ହେଇଛି ସେନା ଯେ ସମସ୍ତେ ଯାଇଥିବେ ମା ଘରୁ ହେଲେ ତ ଯାଇଥିବେ ଦୁଇଟା ବ୍ୟାଗ୍ ଥି ଆଉ ଏବେ 4 ବ୍ୟାଗ୍ ଧରିକିରି ତ ମୁଁ ସେଥିରେ ବସ୍ତି ବସି ପଡ଼ିଲି ନା ଆମର ବସ୍ ଏଇଟାକୁ ଛାଡ଼ିଲା ନ କୁଚିଣ୍ଡା ବସ୍ ଷ୍ଟାଣ୍ଡରୁ ଛାଡ଼ିଲା ଆଉ ଏଇଟା ଦେଖୁନ୍ ପୁରା କୁଚିଣ୍ଡା ଆମେ ପାର ହେଇଗଲୁ ନ ଇ ବସ୍ ଲାଗ୍ବା 11:30 ତ ଦେଖୁଥିବେ ଏଇଟା ଘାଟି ଉତରୁଛେ ଟିକେ ଟିକେ ଘାଟି ଦେଖୁ ଘାଟି ଉତରୁଛେ ମୁଇଁ ଟିକେ ଟିକେ ସେଥିରେ ବିଡ଼ କରିଦେଇଛେ ଦିନ ବେଲେ ମୋର ଭିଡ଼ିଓଟା ଭଲ୍ ଆସି ରାତି ଯେନ୍ତାକେ କହିଛେ ଭଲ୍ ନି ଆସେ ବେଲେ ମୁଇଁ ତ ୟୁଟ୍ୟୁବ୍ କରିବି ବୋଲି ଭାବିନିଥାଏ କିନ୍ତୁ ଫେର୍ ସମସ୍ତଙ୍କଟା ଦେଖିକିରି ଗୋଟେ ମନରେ ଭାବିଲି ଯେ ମୋର ବି କିଛି ମେମୋରେବଲ୍ ଗୋଟେ ମୁଇଁ କରିପାରିବି ରଖିପାରିବି ବୋଲି କଲି ହେଲେ ଭିଡ଼ିଓ ମାନେ ଦେଖ୍ସି ନା ଆଇଛନ୍ ଭଲ୍ ନି ଆସେ ବେଲେ ଭାବ୍ସି ଯେ କାସ୍ ଆଉ ଟିକେ ଭଲ୍ ମୋବାଇଲ୍ ଘିନିଥିତି ଆଉ 5,000 ଦେଇକିରି ମୋଟା 15,000 ଆ ମୋବାଇଲ୍ 5,000 ଦେଇଥିଲା ଆଉ ଟିକେ କାଲି ଭଲ୍ ଆସିଥିବା ଭଲ୍ ହେଇଥିତା ବୋଲଛେ ଫିର୍ ବି ଗଲା ବର୍ଷ ଆଜ୍ଞା ଘିନ୍ ଦେଇଛନ୍ ଏଛେନ୍ ଆଉ କେନ ଘିନ୍ଦେବେ ଛୁଆର ପଢ଼ାପଢ଼ି ଫେର୍ ଅଛେ ଆଉ ମୋର ହାତେ ଯେବେ ପଇସା ହେବା ସେବେ ଫେର୍ ମୋବାଇଲ୍ ଟିକେ ଆଗ ମୁଇଁ ଘିନ୍ବି ଭଲ୍ଟେ ବୋଲୁଛେଁ ଆଉ ତକ୍ ତକ୍ ଇ ମୋବାଇଲ୍ଥି ମୋର କାମ ଚଲୁଥାଉ ଗଲ ମାନେ ବଇଲର ତା ଯେନ୍ ଦେଖେଇଛେଁ ଘର ସେଟା ଟିକେ ଭଲ୍ ନି ଆସି ଫିର୍ ବି ମେମୋରେବଲ୍ ରହିପାରିଲା ତ ଏଇଟା ମୋର ଛୋଟ ବାଗେ ଦେଖୁନ୍ ମାଲ୍ ଗୋଟେ ପିନ୍ଧିକିରି ତାଙ୍କର ଭିଡ଼ିଓ କରିଦେଲି ଆଉ ଆଜିକା ମୁଇଁ ଖଣା ଖେଲ୍ ଦେଖାବି ଯେନ୍ଟାକି ମୁଇଁ ଦେଖାବି ବୋଲୁଥିଲି ତ ଚାଲୁନ୍ ଦେଖମା ଖଣା ଖେଲ୍ ଆଇଦୁନା ହଁ ଇଏ ନାଇଁ।